ପାରାଦୀପରେ ଆର୍ସଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ପାଚେରୀ ନିର୍ମାଣକୁ ନେଇ ପୁଣି ବିରୋଧ କଲେ ହାଣ୍ଡିଆ ଗ୍ରାମବାସୀ। କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନ ଓ ଗ୍ରାମବାସୀଙ୍କ ନିକଟରେ ଦେଉଥିବା ପ୍ରତିଶ୍ରୁତିକୁ ପରବର୍ତ୍ତୀ ସମୟରେ ମାନୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନା କାମ କରିବାକୁ ଦେବି, କେମିତି କାମ କରିବାକୁ? ଗୋଟା ଗାଁ ଭାସିଗଲା, ଛୁଆ ପିଲା ସବୁ ଭାସିଗଲେ, ଆମେ ଛଟପଟ ହେଇ ମରିଗଲୁ। ପୁଅ କ୍ଲାସ କୋଉ କୂଳର ନୁହଁ, କଣ କରିବୁ? ଆଜି ସମ୍ପତ୍ତି ମୁଁ ଦେଇକି ମୋ ପିଲାଙ୍କୁ ଆଜି ଭସେଇ ଦେଇଛି, ମୁଁ ନିଜେ ଭସେଇ ଦେଇଛି। ସେ କଣ କରୁଛନ୍ତି? କମ୍ପାନୀ ମତେ ଚିହ୍ନେଇ ଦଉନାହାନ୍ତି ନା କମ୍ପାନୀ ଛଡେଇ ଦଉନାହାନ୍ତି। ଆମେ ସବୁ ରାଜୁତି ଆମର ନା, ଆମର ସେ କାମ ହବନି, ଆମେ ନିଜେ ସ୍ଥାୟୀ ନବା ଯାକେ କାମ କରିଦବୁନି। 10 ଦିନ ତଳେ ପାଚେରୀ ନିର୍ମାଣକୁ ବିରୋଧ କରି ଗ୍ରାମବାସୀଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା। ସେମାନଙ୍କ ଦାବି ଥିଲା ବିସ୍ଥାପିତ ପରିବାରକୁ ନିଜ ନୂଆଗଡ଼ ପଞ୍ଚାୟତ ଭିତରେ ଥଇଥାନ କରିବା ଏବଂ ଉପଯୁକ୍ତ ପରିବାରର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ କମ୍ପାନୀ ଅଧୀନରେ ନିଯୁକ୍ତି ଦେବା। ପୂର୍ବରୁ ମଧ୍ୟ ଏହାକୁ କମ୍ପାନୀ କର୍ତ୍ତୃପକ୍ଷ ମାନିଥିବା ବେଳେ ପରବର୍ତ୍ତୀ ସମୟରେ ଠିକାଦାର ଅଧୀନରେ ମାସକୁ ମାତ୍ର 10ରୁ 12 ହଜାର ଟଙ୍କା ଦରମାରେ ନିଯୁକ୍ତି ଦିଆଯାଇଛି। ତେଣୁ ସେମାନେ ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଧାରଣା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଲୋଚନା କରାଯିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର କମ୍ପାନୀ ଏହାକୁ ଖାତିର ନ କରି ନୂତନ ଠିକାଦାରଙ୍କୁ ନେଇ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି, ଯାହାକୁ ଗ୍ରାମବାସୀ ବିରୋଧ କରିବା ସହିତ ଧାରଣା ଦେଇଛନ୍ତି। ପ୍ରଶାସନ ତରଫରୁ ଆମ ପୋଲିସ ଭାଇମାନେ, ପୋଲିସ ସେଠୁ ଆମର କୁଜଙ୍ଗ ତହସିଲ ସାର୍ ସବୁ ଆସିଥିଲେ। ଆମକୁ ସେ ଗୋଟେ ଲିଖିତ ହିସାବରେ ଦେଇଥିଲେ ଯେ 5 ଦିନ ଆମକୁ ସେ ଆମେ ଟାଇମ ନେଲେ ଆମକୁ ଡିସିସନ କଣ ଫାଇନାଲ କରିକିରି ଏଡିଏମ ସାରଙ୍କ ସହ ସେଠୁ ଆମକୁ ଫାଇନାଲଟା ଜଣେଇଥାନ୍ତେ। ସେଥିପାଇଁ ଆମେ କହିଲେ ସେ ବ୍ରଜ ସ୍ୱାଇଁ ଏକାଟିଆ କାମ କରିବ, ଆଉ ଏମାନେ କେହି କାମ କରିବେନି। ଯଦି ଆମେ ଆଉ ଯିଏ କାମ କରିବା, ଆମେ ତାଙ୍କୁ ଘେରାଉ କରିବୁ। ସବୁ କାମ ବନ୍ଦ ହେଇଥିଲା। ଆଜି ସଡନ ଧରଣୀ ସ୍ୱାଇଁ କଣ୍ଟ୍ରାକ୍ଟର ଗୋଟେ ଗାଁକୁ ଯେତେବେଳେ କହିଲେ, ସେ ମାଇଁ ସେଠୁ ଛାଡି ଦେଇକିରି, ଆମର ସେ ବାଉଁଶ ଗେଟ୍ ଅଛି, ଗେଟ୍ ସେଠୁ ଖୋଲି ଦେଇକିରି ତାଙ୍କର ଚେୟାର ଆଣିଲେ ବସିବା ପାଇଁ। ଚେୟାର ପାଇଁ ସେ ଘରକୁ ଯାଇକିରି ଚେୟାର ଆଣିକିରି ଆଇଲା ବେଳକୁ ଗାଡି ଆସିକିରି ଏଠି ଖୋଳିଲେ। ସମସ୍ତଙ୍କ କାମ ଅଟକ ରହୁ ଯେପର୍ଯ୍ୟନ୍ତ ଇଏ ଜିନିଷ ଫାଇନାଲ ହେଇନି। ପାଚେରୀ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ବନ୍ଦ ରହିଛି।